ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ନିଆରା କାହାଣୀଟି କହିବାକୁ ଯାଉଛି, ଯେଉଁ କାହାଣୀ ଶୁଣିଲା ପରେ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ଏହା ନିରାଟ ସତ୍ୟ କଥା ଥିଲା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇ ଏ ଭିଡ଼ିଓର ସାରାଂଶ ବୁଝିପାରିବେ। ଚାଲନ୍ତୁ, ଆଉ ବିଳମ୍ବ ନକରି ସେ ସୁନ୍ଦର କାହାଣୀଟିକୁ ଶୁଣିବା। ଗୋଟିଏ ଜଙ୍ଗଲରେ ଦୁଇଟି ଶୁଆଶାରୀ ଗୋଟିଏ ଗଛ ଉପରେ ବାସ କରୁଥିଲେ। ସେ ଶୁଆଟି ଭାରି ଚତୁର, ହେଲେ ସେ ଶାରୀଟି ବହୁତ ବୋକି। ଶାରୀଟିର ଯେତେବେଳେ ଯାହା ଦରକାର ହୁଏ, ତାର ସବୁ ଇଚ୍ଛା ସେ ଶୁଆଟି ପୂରଣ କରେ। ଯଦି କେବେ ଶାରୀର ଦେହ ଖରାପ ହୁଏ, ଶୁଆଟି ବହୁତ ମନ ଦୁଃଖ କରେ ଆଉ ଭଗବାନଙ୍କୁ ଗୁହାରି କରି ତାର ସବୁବେଳେ ମଙ୍ଗଳ କାମନା କରେ। ଶାରୀଟି ଯେକୌଣସି ଜିନିଷ ପାଇଁ ଜିଦ୍ ଧରେ, ତାକୁ ଶୁଆଟି ଆଣି ଶାରୀକୁ ଦିଏ, କାରଣ ଶୁଆଟି ଶାରୀକୁ ତା ଜୀବନଠାରୁ ବି ଅଧିକ ଭଲ ପାଏ। ଦିନେ ହଠାତ୍ ଶୁଆଟିର ଦେହ ଖରାପ ହୋଇଗଲା। ସେ ଠିକରେ ଉଡ଼ିପାରିଲା ନାହିଁ ଆଉ ଖାଦ୍ୟ ବି ସଂଗ୍ରହ କରିପାରିଲା ନାହିଁ। ଶୁଆଟି ସେଇ ବସାରେ ବସି ରହିଲା। ତାପରେ ଶାରୀଟି କହିଲା, "ଏବେ କ'ଣ କରିବା? ମୁଁ ତ କେବେ ବାହାରକୁ ଯାଇ ଖାଦ୍ୟ ସଂଗ୍ରହ କରିନାହିଁ। ସବୁବେଳେ ତ ତୁମେ ଯାଅ। ହେଲେ ତୁମେ ତ ଏଇ ପରିସ୍ଥିତିରେ ପଡ଼ିଛ। 2 ଦିନ ହେଲାଣି କିଛି ଖାଇନେ। ଏମିତି ବସାରେ ବସି ରହିଲେ ଖାଦ୍ୟ ନ ପାଇ ଆମେ ଦୁହେଁ ମରିଯିବା। ହଉ, ମୁଁ ତ ଖାଦ୍ୟ ସଂଗ୍ରହ ଜାଣିନି, ତଥାପି ଭଗବାନଙ୍କୁ ଡାକି ବାହାରକୁ ଖାଦ୍ୟ ସଂଗ୍ରହ ପାଇଁ ଯାଉଛି। ତୁମେ ଜମା ବ୍ୟସ୍ତ ହେବନି। ମୁଁ କିଛି ଖାଦ୍ୟ ସଂଗ୍ରହ କରି ସଅଳ ଫେରି ଆସିବି।" ତାପରେ ଶାରୀଟି ଖାଦ୍ୟ ପାଇଁ ବହୁତ ଚେଷ୍ଟା କଲା, ହେଲେ କେଉଁଠାରୁ ବି କିଛି ଖାଦ୍ୟ ସଂଗ୍ରହ କରିପାରିଲା ନାହିଁ। ସେ ଶାରୀଟି ଏମିତି ଚାରିଆଡ଼େ ବୁଲି ବୁଲି ବହୁତ ଥକି ପଡ଼ିବାରୁ ଗୋଟିଏ ଗଛ ଡାଳରେ ଆସି ବସିଗଲା। ସେହି ସମୟରେ ଅନ୍ୟ ଗୋଟେ ସୁନ୍ଦର ଶୁଆଟେ ଆସି ସେ ଶାରୀ ପାଖରେ ବସିଲା ଆଉ କାହିଁକି ଏଠାରେ ମନ ଦୁଃଖରେ ବସିଛ ବୋଲି ସବୁ କଥା ଶାରୀଟିକୁ ପଚାରିଲା। ଶାରୀଟି ମନ ଦୁଃଖରେ ସବୁ କଥା ଜଣାଇ କାନ୍ଦିବାକୁ ଲାଗିଲା। ଶାରୀଟିର ଅସୁବିଧା କଥା ଶୁଣି ସେ ଶୁଆଟି ଭାରି ମନ ଦୁଃଖ କଲା ଆଉ ଶାରୀକୁ କହିଲା, "ତୁମେ ଜାଣିଛ, ମୋ ପାଖରେ ବହୁତ ଖାଦ୍ୟ ଅଛି। ମୁଁ ସବୁ ଶୁଆଙ୍କ ଠାରୁ ଅଧିକ ଶକ୍ତିଶାଳୀ। ମୋ ପାଖରେ ଅନେକ ଜିନିଷ ଅଛି ଆଉ ଜଙ୍ଗଲ ମଧ୍ୟରେ ସୁନ୍ଦର ଘରଟିଏ ମଧ୍ୟ ମୋର ଅଛି। ଏମିତିରେ ବି ତୁମେ ଯେଉଁ ଶୁଆ ପାଖରେ ରହୁଥିଲ, ସେ ତ କାମ କରିପାରୁନି, ସେ ତ ଉଡ଼ିପାରୁନି, ସେ ତ ଖାଦ୍ୟ ବି କିଛି ସଂଗ୍ରହ କରିପାରୁନି। ସେଠାରେ ତୁମେ ରହିଲେ ବା କ'ଣ ହେବ? ତୁମେ ତାକୁ ଛାଡ଼ି ମୋ ସାଙ୍ଗରେ ଚାଲି ଆସ। ମୁଁ ତୁମକୁ ପାଟରାଣୀ କରି ରଖିବି।" ସେ ଶାରୀଟି ଅଧିକ କିଛି ଚିନ୍ତା ନ କରି କୁଆଡ଼ୁ ଚାଲି ଆସିଥିବା ଏକ ଅଜଣା ଶୁଆ ସହିତ ଆନନ୍ଦରେ ଉଡ଼ି ପଳେଇଗଲା। ସେ ଅଜଣା ଶୁଆର ଲୋଭରେ ଶାରୀଟି ପଡ଼ିଗଲା। ସେ ଟିକିଏ ବି ଚିନ୍ତା କଲା ନାହିଁ, ମୋ ଶୁଆଟି ଏବେ କେମିତି ବଞ୍ଚିବ। ହଁ ଦର୍ଶକ ବନ୍ଧୁ, ଠିକ୍ ସେହିପରି ଆମ ମଣିଷ ଜୀବନ ମଧ୍ୟ। ଗୋଟିଏ ପୁଅ ଗୋଟିଏ ଝିଅକୁ ପାଇବା ପାଇଁ କେତେ କ'ଣ ନ କରୁଛି, ହେଲେ ଶେଷରେ ତାକୁ କ'ଣ ମିଳୁଛି? ଖାଲି ପ୍ରତାରଣା, ଖାଲି ଧୋକା। ଗୋଟିଏ ପୁଅ ତା ପ୍ରେମକୁ ପାଇବା ପାଇଁ ସେ ସମସ୍ତଙ୍କ ଠାରୁ ସମ୍ପର୍କ କାଟି ତା ହାତ ଧରିବା ପାଇଁ ଆଗେଇ ଆସୁଛି। ଗୋଟିଏ ଝିଅ ପାଇଁ କାହାଠାରୁ କେତେ କ'ଣ ନ ଶୁଣୁଛି, କାହାଠାରୁ କେତେ ସେ ମାଡ଼ ନ ଖାଇଛି, ତଥାପି ତାକୁ ସାରା ଜୀବନ ଜୀବନସାଥୀ କରିବା ପାଇଁ ଏମିତିକି ନିଜ ବାପା ମାଆଙ୍କ ଠାରୁ ଅଲଗା ହୋଇ ସେ ଆଗେଇ ଆସୁଛି କେବଳ ଗୋଟିଏ ଝିଅ ପାଇଁ। ହେଲେ ତାକୁ ଶେଷରେ କ'ଣ ମିଳୁଛି? ଖାଲି ଧୋକା, ଖାଲି ମିଛ ବାହାନା, ଖାଲି ମିଛ ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ଏ ମଣିଷ ଜୀବନର ପ୍ରକୃତ ସତ୍ୟଟି କ'ଣ ଜାଣିଛନ୍ତି? ସେ କେବଳ ନିଜ ବାପା ମା, ଆଉ କେହି ବି ନୁହନ୍ତି। ବିନା ସ୍ୱାର୍ଥରେ ସେମାନେ ଆପଣଙ୍କ ପାଇଁ ଜୀବନ ଦେବାକୁ ବି ରାଜି ଅଛନ୍ତି। ସେ ତୁମର ସଫଳତାକୁ ଅନେଇ ବସିଛନ୍ତି, କେବେ ମୋ ପୁଅ, କେବେ ମୋ ଝିଅ ବଡ଼ ଚାକିରିଟିଏ କରିବ, ଆମର ନାଁ ରଖିବ। ହେଲେ ଅଜାଣତରେ ଆମେ ବହୁତ ଭୁଲ କରିଚାଲିଛେ, ହେଲେ ଆମକୁ ଟିକିଏ ବି ତା ବିଷୟରେ ଲକ୍ଷ୍ୟ ନାହିଁ। ହଁ ଦର୍ଶକ ବନ୍ଧୁ, ଏହା କେବଳ ପୁଅମାନଙ୍କ ପାଇଁ ନୁହେଁ, ଏହି କାହାଣୀଟି ଉଭୟ ପୁଅ ଓ ଝିଅଙ୍କ ପାଇଁ। ଆପଣ ପୁଅ ହୁଅନ୍ତୁ କି ଝିଅ, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ପ୍ରଥମେ କିଛି କରିକି ଦେଖାନ୍ତୁ। ତାପରେ ଆପଣ ଭଲ ପାଇବା ପଛରେ ଦୌଡ଼ିବେ ନାହିଁ, ଆପଣଙ୍କ ପଛରେ ଭଲ ପାଇବା ଆପେ ଆପେ ଦୌଡ଼ିକି ଆସିବ। ଦର୍ଶକ ବନ୍ଧୁ, ଏ କାହାଣୀଟିର ମୁଖ୍ୟ ସାରାଂଶଟି ହେଉଛି, ଗୋଟିଏ ମଣିଷ ଅନ୍ୟ ଏକ ମଣିଷ ପାଇଁ ଯେତେ ବି ଭଲ ପାଇବା ଦେଉନା କାହିଁକି, ସେ ଭଲ ପାଇବା ଦିନେ ନା ଦିନେ ଦୂରେଇ ଯିବ। ହେଲେ ଆପଣଙ୍କ ବାପା ମା କେବେ ବି ଆପଣଙ୍କ ହାତ ଛାଡ଼ିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏହି କାହାଣୀ ମାଧ୍ୟମରେ ଆପଣଙ୍କୁ ଯଦି କିଛି ବି ଶିକ୍ଷା ମିଳିଛି, ତେବେ ହୃଦୟରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।